ରାଜନୈତିକ କାର୍ଯ୍ୟକ୍ରମ ଭିତରେ ସେ ଏକ ନିଆରା ବ୍ୟକ୍ତିତ୍ୱ ଥିଲେ। ଅନ୍ୟମାନଙ୍କ ଭଳି ନୁହେଁ, ମନ୍ତ୍ରୀ ହେଲେ, ବିଧାୟକ ତ ହୋଇଥିଲେ, ବାଚସ୍ପତି ହେଲେ, କିନ୍ତୁ ସ୍କୁଟିରେ ପୁରୀରେ ବୁଲୁଥିଲେ। ବାଚସ୍ପତି ଥିଲାବେଳେ ମଧ୍ୟ ସ୍କୁଟିରେ ଯାଉଥିଲେ। ଅନ୍ୟମାନେ କହୁଥିଲେ ଏଥିରେ ମଧ୍ୟ ସିକ୍ୟୁରିଟି ପ୍ରଶ୍ନ ଥିଲା, କିନ୍ତୁ ସେ ଖାତିର କରୁନଥିଲେ। ଏବଂ ତାଙ୍କର ବିଧାନସଭାର ବାଚସ୍ପତି ଭାବରେ କେତେକ ରୁଲିଂ ଅଛି, ଯାହା ଆଜି ବି ଦୃଷ୍ଟାନ୍ତ ତାଙ୍କରେ ନିଆଯାଉଛି। ମେଳାପି ଲୋକ ଥିଲେ, ବେଳେବେଳେ କଥା କଟୁ କହିଲେ ମଧ୍ୟ, କିନ୍ତୁ ତାଙ୍କ ଭିତରେ ଗଭୀର ସ୍ନେହ ଏବଂ ଶ୍ରଦ୍ଧା ଥିଲା। ସେହିଭଳି ଜଣେ ବ୍ୟକ୍ତିଙ୍କ ବିୟୋଗ ଓଡ଼ିଶା ରାଜନୀତିରେ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି କଲା। ସ୍ୱର୍ଗତ ଆତ୍ମା ପ୍ରତି ମୋର ଶ୍ରଦ୍ଧା ଏବଂ ସମ୍ମାନ, ପରିବାର ବର୍ଗଙ୍କ ଦୁଃଖରେ ମଧ୍ୟ ମୁଁ ସମଦୁଃଖୀ। ଜଣେ ଏଭଳି ବ୍ୟକ୍ତିତ୍ୱ ଗଲା ପରେ କିଛି ତ ଇଏ ହେବ, ଧକ୍କା ଲାଗିଛି, କିନ୍ତୁ ଆମର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ଏଭଳି ଭାବରେ ରହିବ, ତାଙ୍କର ଅନୁଭବ, ତାଙ୍କର ଯେଉଁ ଅଭାବ କେହି ଅନୁଭବ କରିପାରିବେନି। ପୁରୀରେ ମଧ୍ୟ ସଂଗଠନ ସେହିଭଳି ଭାବରେ ଆଗକୁ ଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।